ଚାଲନ୍ତୁ ବନେଇବା ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଗରମା ଗରମ କ୍ରିସ୍ପି ଚିକେନ୍ ପକୋଡ଼ା। ଖାଇବାର କିଛି ମଜା ହିଁ ଅଲଗା। ଏଇ ବର୍ଷା ପାଗ ହେଇଗଲେ ତ ଚିକେନ୍ ପକୋଡ଼ା କଥା ମନେ ପଡ଼ିଯାଏ। ଆଜି ଚାଲନ୍ତୁ ମୁଁ ବନେଇକି ଦେଖେଇବି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ପକୋଡ଼ା। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ମ୍ୟାରିନେଟ୍ ପାଇଁ ଏକ ପେଷ୍ଟ ବନେଇଦେବା। ସେଥିପାଇଁ ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, ଅଦା ଏବଂ 10ରୁ 12 କୋଲା ରସୁଣ, ତାକୁ ଏକା ସାଙ୍ଗେ ପେଷ୍ଟ କରି ବନେଇକି ଆଣିବା ଭାରି। ଏବଂ ତାପରେ ସେଇ ପେଷ୍ଟ ଯେଉଁ ପେଷ୍ଟଟା ଯେଉଁ ବନେଇଥିଲେ, ସେ ଯେଉଁ ଚିକେନଟାକୁ ମୁଁ ଧୋଇକି ରଖିଦେଇଛି, ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ ମସଲା ଧନିଆ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଗରମ ମସଲା, ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇ ନେଇଯିବା। ତାପରେ ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଦହି, ଲେମ୍ବୁ ରସ ଏବଂ ରାଗ ପାଇଁ ଲଙ୍କା ଗୁଣ୍ଡ ନେଇପାରିବେ। ଆପଣ ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରିବେ। ଯଦି କଞ୍ଚା ଲଙ୍କା ପେଷ୍ଟରେ ଆମେ ବାଟି ଦେଇଛେ, ଆପଣ ଲଙ୍କା ଗୁଣ୍ଡ ସ୍କିପ୍ କରିବେ, ନହେଲେ ଆଡ଼୍ ବି କରିପାରିବେ, ଦେନ୍ ଆପଣଙ୍କ ଇଚ୍ଛା। ସେଥିରେ ଲେମ୍ବୁ ରସ ଏବଂ ସୋରିଷ ତେଲ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସିଂ କରିଦେବା ଏବଂ କର୍ଣ୍ଣଫ୍ଲାୱାର ଦେଇକି ସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ପ୍ରାୟ 30 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। 30 ମିନିଟ୍ ଛାଡ଼ିବାର କାରଣ ହେଇକି ଯେ ଏହି ପେଷ୍ଟଟା ସବୁଠାରୁ ଜରୁରୀ, କାରଣ ଏହା ଚିକେନକୁ ଅଧିକ ଜୁସି ଏବଂ ସ୍ୱାଦିଷ୍ଟ କରିଦିଏ। 30 ମିନିଟ୍ ପରେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହୋଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ପିସ୍ ଗୁଡ଼ିକୁ ଧୀରେ ଧୀରେ ଫ୍ରାଏ କରିବା। ମଝି ମଝିରେ ତାକୁ ଟିକେ ଓଲଟାଇ ଦେବା, ଯାହାଦ୍ୱାରା ସବୁ ସମାନ ଭାବରେ ସୁନେଲି ରଙ୍ଗର ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କ୍ରିସ୍ପି ହେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲାଣି ସେଥିରେ। ବାହାରୁ ଏକଦମ ପୁରା କ୍ରିସ୍ପି ଏବଂ ଭିତରୁ ଭିତରୁ ଜୁସି ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଗରମା ଗରମ ଚିକେନ୍ ପକୋଡ଼ା ଲେମ୍ବୁ ଏବଂ ଗ୍ରୀନ୍ ଚଟଣି ସହ ସର୍ଭ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆକୁ ଛୋଟ ବଡ଼ କିମ୍ବା ପିଲାମାନେ ସମସ୍ତେ ଆକୁ ନେଇପାରିବେ। ଆଉ ବର୍ଷା ପାଗରେ ଆକୁ ହିଁ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଟେଷ୍ଟଟାକୁ ଖାଇବେଲେ ଜମା ଭୁଲିବେନି, ଖାଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ସହଜ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ନିହାତି ଅନେକ ଚିକେନ୍ ଗୁଡ଼ା ଚିକେନ୍ ପକୋଡ଼ା ରେସିପି ଟ୍ରାଏ କରିଥିବେ, କିନ୍ତୁ ଏଇ ଚିକେନ୍ ପକୋଡ଼ା ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିହାତି ଟ୍ରାଏ କରିକି ଚେଷ୍ଟା କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ, ବଡ଼ ଲୋକମାନଙ୍କୁ ଘରେ ନିହାତି ବନେଇକି ଦିଅନ୍ତୁ। ଦେଖିବେ ସେମାନେ ବହୁତ ଖାଇକି ବଢ଼ିଆ ଖୁସି ହେଇଯିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଆଉ ସେୟାର କରିବାକୁ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଚିକେନ୍ ପକୋଡ଼ାଟିକୁ ବି ଖାଇକି ଟେଷ୍ଟ କରିବେ କେମିତି କ'ଣ ହେଇଛି। ଏବେ ମୁଁ ରହିଲି। ଆପଣମାନଙ୍କୁ ଚିକେନ୍ ପକୋଡ଼ା ଯଦି ଭଲ ଲାଗିବେ,